हेलो गाइस, वेलकम टू माय YouTube चैनल। दिस इज कुल बाय ग्रेस नंदो। तो आज ही हुजे 11 तारीख मे बी, हां आज ही हुजे संडे। तो आज ही ठीक जमा बाहर के बुली बुला, जेतु कोरोना वायरस रो लागि घरे खाली होछनो हंदा ने भाव जे टीके भी बाहर के नि जाओ, बाहर के जाउछु। हले आज ही हुजे स्पेशल वाले मोर सांग ने, जेतु जासन कोचिंग सखालु ने बेलबुडा के सब दिन कहना क्या चाहते हो। आज का सखालु थिला ବୋଲେ ଏଛେନ୍ ଟିକେ ବୁଲିଯିମୁ, ଆର୍ ପାଗ ବି ବଢ଼ିଆ କରୁଛେ, ମେଘୁଆ ପାଗ। ତ ଚାଲ ଟିକେ ବୁଲିଯିମା। ହେଲେ ଗୁଟେ ଜିନିଷ ସୋ ରଖମା, ଯେତେବେଳେ ବି ବାହାରକେ ବୁଲି ମାସ୍କଟା ଜରୁରୀ ହେ, ମାସ୍କକେ ପିନ୍ଧ, ମାସ୍କ ପିନ୍ଧ, ଘରେ ରହ ସବୁବେଳେ। ନେଇ ବୋଲେ ଲକଡାଉନ ହେଲେ ଆମେ ବାହାରିବ ନା, ଯେହେତୁ ଦିସ୍ ଇଜ୍ ଫର୍ ସେଫ୍ଟି। ଆଉ ଆମର ଗୋଟେ ଜିନିଷଟେ ହେଇଛେ, ଯେନ୍ଟାକି ସବୁ ଷ୍ଟୁଡେଣ୍ଟମାନେ ଜାଣିଛନ୍, ଯେ ଆଜି ଗୋଟେ ଫେକ୍ ନ୍ୟୁଜ୍ଟେ ଭାଇରାଲ୍ ହେଇଗଲା, ଯେ ଓଟିଭି ବାଲେ କାଣା କଲେ ଛାଡ଼ିଲେ ଯେ ଆଜି ସ୍କ୍ରିନ୍ ନ ଦିଶୁଥିବା, ଏଇଟା ସେମାନେ ଛାଡ଼ିଲେ ବୋଲେ ସବୁ ଖୁସି ହେଇଗନୁ। ଦେଖିଲା ବେଲେ ବହୁତ ଜିନିଷ ହେଇଗଲା, ଯେନ୍ଟାକି ସରକାର ମନା କରିଦେଲା। ତାପରେ କାଣା ହେଲା ବେଲେ CBSE, ହଁ CBSEର ଛୁଆମାନେ କହିଲେ ଯେ ଆମେ ଏକ୍ଜାମ୍ ନେଇ ଦେଉ, ପୋଷ୍ଟପୋନ୍ କରିଦିଅ, ଆମକେ ପାସ୍ କରିଦିଅ ବୋଲିକିନା। ଆଉ ସେଟା ଲକ୍ଷେ ପ୍ଲସ୍ ଛୁଆମାନେ କହିଛନ୍ ବୋଲେ ମେ ବି ଆସ୍ କରୁଛେ ଯେ ଆମକେ ପାସ୍ କରିଦେବା ସରକାର ବୋଲିକିନା। ଆର୍ ହେନ୍ତା ହେତା ବୋଲେ ଭଲ ହେତା, କରୋନା ଭାଇରସ୍ ଏତେ ବ୍ୟାପୁଛେ। ଆମର ବଲାଙ୍ଗୀରରେ 12, ସମ୍ବଲପୁର 77, 77 ଆଉ ବରଗଡ଼ ନ 59, ଏନ୍ତା ବହୁତଟେ ଯାନ। ଆଉ ପୁରା ଟୋଟାଲ ଓଡ଼ିଶା ନ 1300 ପ୍ଲସ୍ ହେଇଗଲେନ ପଜିଟିଭ ସଂଖ୍ୟା। ଆଉ ଆମର ଏ ପାଖେ ବି ଜଣେ ଖରାପ ହେଇଗଲେ କୋଭିଡ଼ରେ, ଆମର ପାଖେ ବୋଲେ ଆମର ଘର ପାଖେ ନେଇସି, ଆମର ଲୁଇସିଆଁ ପାଖେ ଗୋଟେ ଗାଁଟେ ଅଛେ, ସେନ ବୋଲେ କୋଭିଡ଼ରେ ଖରାପ ହେଇଗଲେ। ବୋଲେ ହେନ୍ତା ବହୁତ କେସ୍ ଦେଖ୍ବାର୍ ଲାଗି ମିଳୁଛେ ଏବେ, ଆଗର ଅପେକ୍ଷା ଏଥର ବହୁତ ଡେଞ୍ଜର ବୋଲି କହୁଛନ୍। ଆଉ ଲୋକ ଭ୍ୟାକ୍ସିନ୍ ନେଇକିନା ବି ଡକ୍ଟରମାନେ ବି ଖରାପ ହେଇଯାଉଛନ୍, ବୋଲେ ସେମାନଙ୍କର ଖରାପ ବୋଲେ ସଜାଡ଼ିଲେ ଭଲ ହେଇଯିବେ ହେନ୍ତା ନେଇସେ, ସେମାନେ ପୁରା ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଦୟାକରି ବାହାରକୁ ବାହାରନ୍ତୁ ନାହିଁ, ଆଉ ଯଦି ବାହାରୁଛନ୍ତି ଦୟାକରି ମାସ୍କକୁ ପିନ୍ଧନ୍ତୁ ଆଉ ବାହାରକୁ ବାହାରନ୍ତୁ ଜଲ୍ଦି ବୋଲ କଲ ସୁବେ ପନଭେଲ ନିକଲନା ହେ। ଆଉ 2 ମିଟର ଡିଷ୍ଟାନ୍ସ କାଣା କରନ୍ତୁ, ଦୂରେ ଦୂରେ ରୁହନ୍ତୁ। ଆଉ ଏଥର ଚାଲ ଟିକେ ବାହାରକେ ଯିମା ଆଜି ବୁଲି ମାସ୍କ ପିନ୍ଧିକରି। ଗଲି ସବୁବେଳେ ଖାଲି ରହିଛି ଆମର, ଆମର ଦୋସ୍ତ ମୋତେ ଡାକି ଯାଇଛି ଯିବାର ଲାଗି, ଆମେ 2 ମିଟର ଡିଷ୍ଟାନ୍ସ ରକ୍ଷା କରୁଛୁ ଦେଖ। ଆଉ ଦୋସ୍ତ ବି ମାସ୍କ ପିନ୍ଧୁଛନ୍, କିଛି କହିବାର ଲାଗି ଚାହୁଁଛନ୍ ବୋଲେ କହିଦେଉନ୍, କିଛି ଗୋଟେ କହୁନ୍ କରୋନା ଭାଇରସ୍ ଉପରେ। ମାସ୍କ ପିନ୍ଧିଛେ, ଯେଉଁଟା କିଛି କହିବାର ଲାଗି ଚାହିଁବାର ନେ ବୋଲେ ତମେ ଇନୁ ଜାଣ ଯେ ତମେ ବି ମାସ୍କ ପିନ୍ଧ, ତାର ମାନେ ଯେନ୍ମାନେ ଭିଡ଼ିଓ ଦେଖୁଛ ସବୁ ମାସ୍କ ପିନ୍ଧିକିନା ବାହାରେ ବୁଲ, ଆର୍ ଆସୁଛ ସେନ୍ତା ଗିଅର୍ ସାଇକେଲ ଗୋଟେ ଗୋଟେ ଧରିକିନା, ଦରକାର ପଡ଼ିଲେ ପୋଲିସ ନୁ ଭାଗି ବି ପାର୍ବ। ଭଲ ଜିନିଷ, ଯେହେତୁ 18+ ନି ହେବାର ଚାଲ, ସାଇକେଲ ଗୋଟେ ଗୋଟେ ଧର ଆଉ ଚଲ, ଆମର ଆସୁଥିବ ସେନ୍ତା। Fire spreading all around my room. My world's so bright, it's hard to breathe, but that's alright. Hush. Amar college, this is the pyara pyara kutta. Agar da bond ho gala ji, oho college chuti ho ji, bole aji ho je sunday se thilai chuti ho je amar କଲେଜ। ତ କଲେଜ ଛୁଟି ହେଲେ ଗୋଟେ ଏନ୍ତା ଦିଶି, ମୁଁ କଲେଜ ଖୋଲା ହେଲେ କେନ୍ତା ଦିଶି ଯେ ତ ବନେଇଥିନି ଭିଡ଼ିଓ ଭିତରେ, କଲେଜ ଛୁଟି ହେଲେ ଏନ୍ତା ଏକା ଦିଶି, ରୁଡ଼େ କି ଆନା ଆନି କରୁଥନ୍, ଗାଁମାନେ ଖାଲି ଥିସନ୍, ଆଉ ଏଇଟା ଆମର ଦୋସ୍ତ ମାନେ, ଆଉ ଆମେ ଯାଉଛୁ ଏଇଟା କଲେଜ ଫିଲ୍ଡକେ, ଟିକେ ଟାଇମ୍ ଟିକେ ପାସ୍ କର୍ମା। ପାସ୍ ବୋଲେ ଟାଇମ୍ ଟିକେ ସ୍ପେଣ୍ଡ କର୍ମା ସାଙ୍ଗମାନଙ୍କ ସାଙ୍ଗେ। ଆଉ କରୋନା ଭାଇରସ୍ କି ବୋଲେ ସତର୍କ ହିସାବରେ ତ ରହିମା, ହେଲେ ଟିକେ ବାହାରେ ବି ଟିକେ ବୋଲେ ଯେନ୍ ଫ୍ରି ଟାଇମ୍ ଟିକେ ମିଳୁଛେ ଯିବାର କଥା ପିଲାଲେ ବୁଲି ଫର୍ ଗୁଡ୍ ହେଲ୍ଥ। ଆଉ ବେଶୀ ଟିକେ ମୁଁ
କହିଦେନି ଏନ୍ତା ଲାଗୁଛି ତର ଆଗକେ ଯିମା। ମୁଇଁ ଆସି ସାରିଲିନ ବାହାରୁ ବୁଲିକିନା ବହୁତ ବେଲ ହେଲାନ, ଅନ୍ଧାର ତ ହେଇଗଲାନ, ଆଠ ପାଖାପାଖି ନାଇଁ ସାଢ଼େ ସାତ ହେଇଗଲା। ତ ବାହାରକେ ଯେତେବେଳେ ଯାଉଛ ସବୁବେଳେ ମାସ୍କ ପିନ୍ଧିକିନା ଯାଅ, ଆଉ ଯେତେବେଳେ ଘରୁ ବାହାରୁଛ ମାସ୍କ ପିନ୍ଧିକିନା ବାହାର। ଯେହେତୁ କରୋନାରୁ ବଚିବାର ଗୋଟେ ତରିକା ନର୍ମାଲ ଯେନ୍ଟା ଜିନିଷ ହେଉଛି ମାସ୍କ ପିନ୍ଧିବାଟା, ଆଉ ଯଦି ହେଇପାର୍ବା ବଲେ ଘରୁ ନେଇ ବାହାର, ଯେତେ କମ୍ ବାହାରିବ ସେତେ ଭଲ। ଆଉ ମୁଇଁ ବାହାରକେ ଯାଇଥିନି ସେତେ ଭଲସେ ଭିଡ଼ିଓ ନେଇ ବନେଇ ପାରିନି, ବନାବା ଲାଗି ଚାହୁଁଥିନି ଆର୍ ସବ୍କେ ଦେଖାବା ଲାଗି ଚାହୁଁଥିନି ଯେ କେନ୍ତା କେନ୍ତା ଚାଲିଛେ ବାହାରେ, ହେଲେ ନେଇ ହେଇପାରିଲା। ମୋର ସାଙ୍ଗ ଗୋଟେ କର ଟିକେ ପ୍ରୋବ୍ଲେମ୍ ହେଲା, ସେଥିଲାଗି ନେଇ ବନେଇ ପାରିନୁ। ଆଉ ଆଗ୍କେ ହେବା ବଲେ ମୁଁ ବନାମି, ଆଉ ଗୋଟେ ଯଦି ଭିଡ଼ିଓ ବନାମି ବଲେ ଆମର ଯଦି ଏକ୍ଜାମ୍ ନେଇ ହେତା ବଲେ ଭଲ ହେତା। ଯେହେତୁ କରୋନା ଭାଇରସ ବହୁତ ଖତରା ହିସାବରେ ତାମାନେ ବ୍ୟାପି ଯାଉଛେ, ଆଉ ଅଲଗା ଥର ଅପେକ୍ଷା ଦେଖମା ବେଲେ ଇଥର ଟିକେ ଜହ ଲୋକ ମରିଯାଉଛନ୍, ଯେନ୍ଟାକି ମୁଇଁ କହିସାରିଲିନ ରାତି କହିବା ଲାଗି ନିଜେ ହେବାର। ତ ଗୁଡ୍ ନାଇଟ୍, ସି ୟୁ ଏଗେନ୍ ଇନ୍ ମାଇ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କସ୍ ଫର ୱାଚିଙ୍ଗ। ଯଦି ଭଲ ଲାଗିଲା ଭିଡ଼ିଓ ବେଲେ ଲାଇକ୍ କରବ ଆଉ ସେୟାର କରବ। 404 ସବସ୍କ୍ରାଇବର ହେଲିନ, ଆଉ ଯେନ୍ତା ଆଗ୍କେ ବଢ଼ବି ଆର୍ 1000ଟା ଗୋଲ୍ କମ୍ପ୍ଲିଟ୍ କର୍ମା। ଠିକ୍ ଅଛେ, ଗୁଡ୍ ନାଇଟ୍, ଟେକ୍ କେୟାର। Stay at home, back in the bar. Thank you.